आमे भारतवासी आमर झंडा तिरंगा ई माटी बुही जाऊ छे जमुना गंगा आमे भारतवासी आमर झंडा तिरंगा ई माटी बुही जाऊ छे जमुना गंगा केते केते वीर केते जे जवान शहीद ई गोले ई माटी ओ दिन सी न जीवा पाची न जीवा नहीं भूली हुए तो कीछ मुई जदि मां समले माइट रो छुआ है मुई आए शपथ करू छे मोर दिहे रक्त पहुंचबा तकर मुई लड़ाई करमी और मोर जन्म माइट नु तुमको निखरामी जय मां समले जय मां समले। सुरेंद्र साई कृष्ण कहीं ते भय करू छे जने निजर हक लागी लड़ाई करू छे तापरे ब्रिटिश सरकार रो सेना बाहिनी ब्रिटिश सरकार रो जहाँ अनुष्ठान थिला तार विरुद्ध लड़वा लगी तो से सक्षम नुहे तार पाखे थिले कि केते जन आदिवासी जमींदार अशिक्षित गरीब विषय भितर अधिकार तो थिले छोट छोट जमींदारी गुड़ाक थिला समान को नहीं करी खाली समान को से नहीं नहीं समान को नेले समस्ते बुझीगले कि सुरेंद्र साहे जहाँ लड़ुचे निजर हक लगी खाली लड़े करते से नुहे से ही अंचल ब्रिटिश मन को तड़वा लगे से चाहे आ गए जनसंतोष तो बहुत दिन अठाईस सौ सतैश रू कह निर्दिष्ट तारीख जब जमा आम अठरश सतैश रु आरंभ कर अठरश बासठ पर्यंत तल ऊपर तल ऊपर तल ऊपर हो संग्राम चलीस पैंतीस वर्ष संग्राम से संग्राम के से चल आश्चर्य कथा से जेल थी बेल भी से संग्राम चलिए अरेस्ट करेंगे भी सी चलिए कमल सिंह एक जेल नहीं गले आशीर्वाद तो संग्राम चल से भल नहीं कर संग्राम इटा हूँ वैशिष्ट सबको से एका नहीं करता एका नहीं करवा असुविधा तर नीतिबोध लोक बुझीते आदर्श बुझीते से कण चाहूल बुझुते आक मैंने अपेक्षा रखी ये ही ब्रिटिश शासन आमको मुक्ति दवा ब्रिटिश सरकार जहाँ अन्याय अत्याचार आम प्रकृति इतने आमको बचे पार्बा आम जमीवाड़ी जहाँ नहीं जाइए फिर देवा आम ब्रह्मतर देवतर गौती गर्ती वृत्ति बहुत भागी जाइए ये फिर दे पार्बा इतिलागी झारसुगुड़ा बर्तमान झारसुगुड़ा जिला के जमींदारी यार संबलपुर जिला के जमींदारी यार बरगढ़ जिला के जमींदारी ये षोल जमींदारी भितर बोलते दुईटा कि तीन टा जमींदारी भाग नहीं बाकी समस्ते तेर चौदह पूरा जीवन देखिए लगे केते रकम पार्चन साहय कर बामन मैंने देखले अड्डार गौतिया मृत्युंजय पाणी दे किरमपेला गौतिया लोकनाथ पंडा ये मैंने देखे ना ये लोकटा जैसे लगुचे ठीक कारण लगे लगे इतने तार समस्त उपकार हवा सी से आस पाखे इंग्रेज मैंने हमको चारिड़ू फेरी दे इधर किसी गोटे करवा के पड़वा हाँ सुन लो गोटे काम कर मु तो पदे घाटी देकर जा जॉइंट छकड़े आड़े तो घेरे गिर रहू सुन बार पहाड़ आड़े बहुत सैन्य आसुच्ची सुना जाऊे एक काम करबू बबल बबल तू पूरा बाड़ू खरा अब ती कुंजल कुंजल तू पश्चिम बाड़ू खरा अरे अमर किसी ने है बस समले अमर सा है बस समले अमर सा है हाँ किसी ने है अमर अब वे इन्हें उसे वे समाप्त तो कर दूंगी थे हाँ बस समले खड़ा बस समले खड़ा भगत भीमन लगी थर गलानो बस समले खड़ा बेसी दिन जिते गोटे विद्रोह चली धीरे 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 दबी बस बेसी दिन चली ना कौन से विद्रोह से कौन से विद्रोह के लंबा बाटे भूल कि आम विद्रोह तो चली अठरश सतैश रू आप अठरश सतैश रु धरू अठरश षाठी पर्यटन जोरसोर चली ये चलला भितर
କେତେ ଦିନ ଜଣେ ଲଢ଼େଇ କରିପାରିବା? ଗୁଳି ନାହିଁ, ସେ ପାଖରୁ ଦେଶୀ ଗୁଳି ଗୋଳା ସେ ସଂଗ୍ରହ କରିକି ଲଢ଼େଇ କରୁଛି। କେନ୍ ପାହାଡ଼ ଉପରୁ ବ୍ରିଟିଶ ସୈନ୍ୟ ଯାଉଛନ୍, ପାହାଡ଼ ଉପରେ ପଥର ଗୋଡ଼ଗଡ଼େ ଦେଇକରି ମାରୁଛି। କେନ୍ ସେମାନେ କ୍ୟାମ୍ପ କରିକି ଥାନ୍ତି, କ୍ୟାମ୍ପ ଉପରେ ହଠାତ୍ ଆକ୍ରମଣ କରୁଛି। କେତେ ଦିନ ତକ ସେ କରିବା? ତାପରେ ତାର ଗୋଟେ ଗୋଟେ ଯାଉଛନ୍, ତାର ସେନାପତି ମାନେ ତାର ସହଯୋଗୀ ମାନେ ଗୋଟେ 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 ଯାଇଛନ୍ତି। ଇଆଡ଼ୁ ବୟସ ବଢ଼ି ବଢ଼ି ଚାଲିଛି ସୁରେନ୍ଦ୍ର ସାଏଙ୍କର। କେତେବେଳେ ଲଢ଼ିବେ ଆଉ? ତାଙ୍କର ପୁଅ ବୋଲିଛେ ନାଇଁ ନାଇଁ ଆଉ ବେଶୀ ଦିନ ନାଇଁ କରୁ, ଭାଇ ବୋଲିଛେ ନାଇଁ ନାଇଁ ଆଉ ନାଇଁ କରୁ, ଆଉ କେତେ ଜଣ ସହଯୋଗ ବୋଲିଛନ୍, ନାଇଁ ନାଇଁ ଆଉ ବେଶୀ ଦିନ ନାଇଁ ଲମୁ, ଆମେ ଏକଦମ କଥା ହେଇଗଲୁନ, ଆମର ପାଖେ ପଇସା ନାହିଁ, ଆମର ପାଖେ ଅସ୍ତ୍ରଶସ୍ତ୍ର ନାହିଁ, ଆମର ପାଖେ ଲୋକ ବର୍ତ୍ତମାନ କମି ବସିଲୁନ। ଏଇ ପରିସ୍ଥିତିରେ ସୁରେନ୍ଦ୍ର ସାଏ କରିବେ କାଣା? ସେ କାଣା ଏକଲା ଲଢ଼େଇ କରିବେ? 55 ବର୍ଷ ବୟସରେ ଏକଲା ଦୌଡ଼ିବେ? ଏଇନୁ ତନୁବାତ, ତନୁବାତରୁ ସେ ଜଙ୍କ ରିଭର ଭ୍ୟାଲି, ଜଙ୍କ ରିଭର ଭ୍ୟାଲିରୁ ଝାରସୁଗୁଡ଼ା, ଝାରସୁଗୁଡ଼ାରୁ ସମ୍ବଲପୁର, ଏଇଟା ତ ସମ୍ଭବ ନୁହେଁ ନା। ଦେଖିଲେ ପରିସ୍ଥିତି ସେ ବହୁତ ପ୍ରାଗମେଟିକ୍ ହେ। ସେ ବିଚାର କଲେ ଆଉ ବେଶୀ ଦିନ ଯଦି ଲୋଭେଇ ଦେବା ତାହେଲେ ଯାହା କିଛି ବୋଧେ ମିଳିବାର ଥିବା ସେଟା ବି ହେବ ନାହିଁ ବୋଲି। ବର୍ତ୍ତମାନ ଠିକ୍ ଅଛି, ଲୋକଟା ବି ଭଲ ହେ, ମେଜର ଇମ୍ପେଟା ଉପରେ ତାଙ୍କର ବହୁତ ଭରସା, ଆଉ ଇମ୍ପେ ବି ତାଙ୍କ ଉପରେ ଭରସା ଥିଲା। ଇମ୍ପେ ବ୍ରିଟିଶ ସରକାର ବିରୋଧୀ ନେଇଥି, ସେ ଚାହୁଁଥିଲା ଗୋଟେ ଶାନ୍ତିପୂର୍ଣ୍ଣ ହେଇଯାଉ, ଲୋକଟା ଲଢ଼େଇ କଲା, ସେ ଦଣ୍ଡ ପାଇଲା, ସେ ବହୁତ ଇଏ କଲା। ବାକି ବ୍ରିଟିଶ ଅଫିସର ମାନେ ସେନା କହୁଥିଲେ ଯେ ବହୁତ ଲୋକ ମାରିଦେଇଛି, ବହୁତ ବ୍ରିଟିଶ ସେନାକେ ଦୁଃଖ ଧ୍ୱଂସ କରିଦେଇଛି, କିନ୍ତୁ ଇମ୍ପେକ୍ଟ ନାହିଁ, ଲଢ଼େଇ ହେଇଗଲା, ହେଇଗଲା ଗୋଟେ ସରିଗଲା, ଆମେ ବି ମାରିଛୁ, ସେ ବି ମାରିଛେ, ବାସ୍ ଗୋଟେ ସମାଧାନ ହେଇଯାଉ, ସେ ଲୋକଟା କିଛି ପେନ୍ସନ୍ ଦେଇକରି ଗୋଟେ ବସେଇଦେଉ। ତ ଦୁଇ ଲୋକ ପ୍ରତି ଥିଲା ତାଙ୍କର ବିଶ୍ୱାସ ଥିଲା, ସୁରେନ୍ଦ୍ରଙ୍କର ଇମ୍ପେକ୍ଟ ପ୍ରତି, ଇମ୍ପେକ୍ଟ ସୁରେନ୍ଦ୍ରଙ୍କର। ଆମେ ଭାରତବାସୀ, ଆମର ଛଣ୍ଡା ତ୍ରିରଙ୍ଗା, ଇ ମାଟି ବୁହି ଯାଉଛେ ଯମୁନା ଗଙ୍ଗା। ହୋ ଆମେ ଭାରତବାସୀ, ଆମର ଛଣ୍ଡା ତ୍ରିରଙ୍ଗା, ଇ ମାଟି ବୁହି ଯାଉଛେ ଯମୁନା ଗଙ୍ଗା। କେତେ କେତେ ବୀର, କେତେ ଯେ ଯବାନ, ସହିଦ ଦେଇ ଗଲେ ଇ ମାଟି। ହୋ ଦିନ ସିନା ଯିବା, ପାହାଚି ନା ଯିବା, ନାଇ ଭୁଲି ହୁଏ ତ କିଛି। ଏ ମହାନୟତ ଖଣି କେତେ ଦେଇଛନ୍ ବଳିଦାନ, ଆର କେତେ ହେଇଛେ ଉଲଗୁଲାନ, ସବୁଥିର ସାକ୍ଷୀ ଏ ମା ସମଲେଇ। ସେଟା ତ ଭାରତ ଇତିହାସର ଗୋଟେ ଅନନ୍ୟ ଘଟଣା। କୌଣସି ନେତା 37-37 ବର୍ଷ ଧରିକିରି ଜେଲରେ କାଟବାରଟା ଏଟା ବହୁତ ମୁସ୍କିଲ କଥା। ଆଉ ସେ ଚୁପଚାପ ସେ ଜେଲରେ ଥାଇକି ବି ସେ ସଂଗ୍ରାମୀ ହେଇଛନ୍ତି। ଖାଲି ଜେଲରେ ଭାଗ୍ୟ ଗଲି ଯେ ଲୋକେ ଭୁଲିଗଲେ ସ୍ୱତନ୍ତ୍ର ସାଇକି ହେଟା ନେବେ। 1827 ପର୍ଯ୍ୟନ୍ତ ଏ ଯେତେ ଘଟଣାବଳୀ ହେଇଯାଇଛି ସମ୍ବଲପୁର ଏରିଆରେ, ସବୁ ପିଛାରେ ଲୋକ କହୁଛନ୍ତି ସୁରେନ୍ଦ୍ର ଠାକୁର। ଆରେ ସେ ତ ରହିଲେ କାହିଁ ହଜାରୀ ବାଗରେ, ସେ ସମୟରେ ତ କିଛି କମ୍ୟୁନିକେସନ କନେକ୍ଟିଭିଟିର କୌଣସି ସୁବିଧା ନାହିଁ, ସେ କେନାଡ଼ୁ ତୁମକୁ ଇଏ କଲା? ସେ କହିଲାଣି ସେ ଘଣ୍ଡମାରୁରେ ଭାଗ ନେଇଥିଲା, ଘଣ୍ଡମାରୁ ବୋଲି 1840-43 ଘଣ୍ଡମାରୁ ହେଲା, ସେ ରହିଲେ ଯାଇକି ହଜାରୀବାଗ ଜେଲ, ତାହେଲେ କେତେବେଳେ ସେ ଭାଗ ନେଲେ? ତାଙ୍କ ନାଁଟା ଯଥେଷ୍ଟ ଥିଲା ସେଥିରେ ଲୋକ। ମୁଖ୍ୟ କଥା ହେଲା ଆପଣ ଦେଖନ୍ତୁ, କୌଣସି ବିପ୍ଳବର, ଏଇଟା ଗୋଟେ ହେଉଛି ଗଣବିପ୍ଳବ, କୌଣସି ବିପ୍ଳବର ଦୁଇଟା କାରଣ, ଗୋଟେ ହେଲା ଦୂରବର୍ତ୍ତୀ କାରଣ, ଗୋଟେ ହେଉଛି ଆଶୁ କାରଣ। ଲୋକମାନଙ୍କର ଅସନ୍ତୁଷ୍ଟ ବଢ଼ି ଚାଲିଥିଲା, ଅସନ୍ତୋଷ ବଢ଼ିବାର କାରଣ କ'ଣ? ଆପଣ ଧରନ୍ତୁ ଅବଧୁତ ସିଂ ଭେଡ଼େନ୍ର, ତାଙ୍କର ଜମିଟା ବେଜାପ୍ତ କରି ନିଆଗଲା, ତାଙ୍କୁ ନାନା ପ୍ରକାର ଅତ୍ୟାଚାର କଲେ, ପରିଣାମ କ'ଣ ହେଲା? ସେ ଯାଇକିରି ପ୍ରଜାଙ୍କର ଧାନ ଖମା ଲୁଟ୍ କଲେ ପଦମପୁର, ଝାରସୁଗୁଡ଼ାର ପଦମପୁର ଧାନ ଖମା ଲୁଟ୍ କରିଲେ। ରଜା କେତେଟା ଗଉଁତିଆ ଥିଲେ, ତାଙ୍କର ଗଉଁତି ବେଜାପ୍ତ କରି ନିଆଗଲା, କାରଣ ବ୍ରିଟିଶ ସରକାର ନାହିଁ ଚାହୁଁଥାଇ ଯେ ଲୋକଙ୍କର ପାଖରେ ବିନା କରରେ ଲୋକ ଉପଭୋଗ କରୁନ୍, ତାକୁ ରାଜସ୍ୱ ଆବଶ୍ୟକ ଥିଲା, ସେଥିଲାଗି ସେ ସମସ୍ତଙ୍କ ପାଖରେ ଜମିମାନେ ଫେରି ନେଲା, ଫେରି ନେଲା ତ ଗଉଁତିଆରୁ ଫେରି ନେଲା, ଜମିଦାରରୁ ଫେରି ନେଲା, କିଛି କଥା ନାହିଁ। ସେ ସେ କାଁ କଲା, ସମଲେଶ୍ୱରୀ ଯିଏକି ହେଉଛନ୍ତି ସମ୍ବଲପୁରର ମୂଳ ଦେବତା, ଯାହାକେ ସମସ୍ତେ ମାନସନ୍, ଯାହା ନାଁରେ ହଜାର ହଜାର ଏକର ଜମି ଦାନ ଦିଆ ହେଇଛି, ସେ ଜମିମାନଙ୍କୁ ବି ଫେରି ଦେବ ଏ ରାଜସ୍ୱ ଲାଗି। ସେ ଲୋକ ଦେଖିଲେ ଆପଣ ଯେନେ ପିଟିବେ ସମ୍ବଲପୁରିଆମାନଙ୍କୁ ଚଲ୍ବା, କିନ୍ତୁ ସମଲେଶ୍ୱରୀ ନାଁରେ ଯଦି ଆପଣ କିଛି ଗୋଟେ ତା ବିରୁଦ୍ଧରେ କହିଦେଲେ ଲୋକ ଉଠିଲେ। ଆମର ସେଣ୍ଟିମେଣ୍ଟଟା ଏତେ ଓତପ୍ରୋତ ଭାବରେ ଜଡ଼ିତ ସମ୍ବଲପୁର ସମଲେଶ୍ୱରୀ ସାଙ୍ଗରେ, ଯେ ସମଲେଶ୍ୱରୀ ଉପରେ କିଛି ଯଦି ଇଏ ହେଲା, ଅତ୍ୟାଚାର ହେଲା, ତାର ବିରୁଦ୍ଧରେ କିଛି ହେଲା, ସମ୍ବଲପୁରର ଲୋକେ ସହି ନେତା। ତୋର ନା ଉଡୁଛେ ମା,
ଧରିକିରି ରଖଲୁ ଏଇ ଜଗତ କେ ବୋଲିକିରି ତୋର ନାଁ ସମଲେ ମା ତୋର ନାଁ ସମଲେ ମା ସତର ବଛର ହଜାରି ପାର ଜେଲ ନୁ ଆଇଛେ ମା ତୋର ଦୟାନୁ ମା ଦେଖିପାରୁଛୁ ମା ଦେଖିପାରୁଛୁ ଏ ମହାନେତ କେ ଦେଖିପାରୁଛୁ ମା आज रक्त की लाल है जय जयवा ए मां ते किछि को देखो मां नहले मोरी ते स्वाधीन नहीं परे मां ते किछि को देखो मां ए बस ले मां ଖାଲି ସମ୍ବଲପୁର ସମ୍ବଲେଇ ନୁହେଁ ଗାଁ ଗାଁରେ ଇନର ସମ୍ବଲେଇ ସମସ୍ତଙ୍କ ଜମି ଗଲା ବାଡ଼ି ଗଲା କାଁ କରିବୁ ସେମାନେ ତାପରେ ସେ ତାଙ୍କୁ କରିବେ ତାପରେ ଏମାନଙ୍କ କେତେ ଅଧିକାର ଥିଲା ସାମାନ୍ୟ ଅଧିକାର ମାନେ କେତେ ଥିଲା ପ୍ରେରୋଗେଟି ଯେ ରଜା ଶାଢ଼ୀ ହେଲେ ରଜା ଯେତେବେଳେ ନୂଆ ରଜାଟି ହେବା ଏମାନେ ଆସିକି ଜମିଦାର ମାନେ ଗଣ ଜମିଦାର ଆସିକି ତାଙ୍କର ପଗଡ଼ି ଭିଡ଼ିବେ ସେ କିଏ ଯେ କଳାହାଣ୍ଡିରେ ସେ ଗୋଟେ କନ୍ଦର କୁଲେ ବସିକି ରଜା ଅଭିଷେକ ହେବା ସେ ବଲାଙ୍ଗୀରରେ ଆସିକିରି ବିଜାଲ ଜମିଦାର ସେ ଯାଇକି ତାଙ୍କୁ ଅଭିଷେକ କରିବା ତ ଏମାନେ ସେଗୁଡ଼ାକ ବି ଉଠେଇଦେଲା ସବୁ ଜାଗାକୁ ତାର ଧାର୍ମିକ ସେଣ୍ଟିମେଣ୍ଟ ବି ବାଧା ପାଇଲା ଆର୍ଥିକ ଅବସ୍ଥା ବି ଖରାପ ହେଇ ବସଲା ସେମାନଙ୍କର ଯେନ୍ ଗୋଟେ ସାମାଜିକ ଇଏଟା ଥିଲା ଲୋକମାନଙ୍କ ଭିତରେ ସେ ସାମାଜିକ ବ୍ୟବସ୍ଥାରେ ବି ଟଳମଟଲ ହେଇ ବସଲା ଗୋଟେ ଲାଭ ହେଲା ଯେ ଧୀରେ ଧୀରେ ଆମର ଯେନ୍ ତାକୁ ଯେ କହୁଛନ୍ ଗୋଷ୍ଠୀ ଆଦିବାସୀ ଗୋଷ୍ଠୀ ସାଧାରଣ ନେତା ଲୋକମାନେ ଆଉ ଯେନ୍ ବ୍ରାହ୍ମଣମାନେ ଥିଲେ ଯେନ୍ମାନଙ୍କୁ ଏଲିଟ୍ ବୋଲିକିରି ଭାବୁଥିଲେ କିଛି ସମୟ ପୂର୍ବରୁ ସମସ୍ତେ ଦେଖିଲେ ନାହିଁ ଆମକୁ ମିଶୁ ଆଗେ ପଡ଼ିବା ଗୋଟିଏ ସ୍ରୋତରେ ଆମେ ଯିବା ତାହେଲେ କିଛି ହେବା କିଛି ତ ଏଇଟା ହେଲା ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏଇଟା ଗୋଟେ ବିପ୍ଳବ ଆରମ୍ଭ ହେଲା ଯଦି ସବୁ ଲୋକ ଜମା ନାଇଁ କରିଥାନ୍ତେ ତାହେଲେ ଏଇ ସୁରେନ୍ଦ୍ର ସାଏ ତାର ଭାଇ ଛଅଟା ଏଥର ବଳିଦାନ କାଣା ଆପଣ ପୁରା ବଂଶଟା ପୁଛନ୍ତି ଗଲି ତିନିଟା ଆସିଗଡ଼ ଜେଲ୍ରେ ମରିଗଲେ ଗୋଟେ ଫାଶୀ ପାଇକିରି ମରିଗଲା ଗୋଟେ ଗୁଳି ଖାଇକିରି ମରିଗଲା ସେ ଗ୍ୟାସ୍ ଜମିଦାର କଥା ବି ସେଇଟା ଗ୍ୟାସ୍ ଜମିଦାର ତା ସବୁ ହତେ ସିଂ କଥା ଦେଖୁନୁ ହତେ ସିଂ କେ ଓଡ଼ିଶାରୁ ମାତ୍ର ଦୁଇ ଜଣ ପଠା ହେଇଛି ସେ ହେଉଛନ୍ତି ପୁରୀ ବିଭିନ୍ନ କାରଣ ଯଦିଓ ଆଉ ଏଇ ଜଣେ ହତେ ସିଂର ନାଁ ନାହିଁ ଏଇଟା ବହୁତ ଏନକ୍ୱାରି କଲା ପରେ ଇନ୍ଦିରା ଗାନ୍ଧୀ ନିଜେ ଏନକ୍ୱାରି କରିଥିଲେ ଏଇଟା ଆମର ଯେନ୍ ଚୋପ୍ରା ସାହେବ କରିଛନ୍ ସମ୍ପାଦନା ଇଣ୍ଡିଆନ୍ ମାର୍ଟିସ୍ ହୁଜ୍ ହୁ ତାର ନାଁ ନାହିଁ ଆସିଥାଏ ଇଏ କହିଲା କଲା ପରେ ଆସିଲା ନାଁଟା ତାଙ୍କ ନାଁ ସେ କୁଞ୍ଜଲ ସିଂ କେ ଫାଶି ଦିଆଗଲା ଗୋଟେ ଗୋଟେ ପରିବାର ତାର ଲଖନପୁର ତିନପୁର ସାଲ ହେଇଥିଲେ ମାନେ ସେଇଟା କୁହାଯାଏ 1857 ଯେତେବେଳେ ସିପାହୀ ବିଦ୍ରୋହ ହେଲା ତାକେ ଇତିହାସର ପ୍ରଥମ ସଶସ୍ତ୍ର ବିପ୍ଳବ ବୋଲି କୁହାଯାଉଛେ ବିଦ୍ରୋହ ବୋଲି କୁହାଯାଉଛେ ତାର ପୂର୍ବରୁ ସୁରେନ୍ଦ୍ର ସାଏ ଲଢ଼ିଥିଲେ ତାର ପୂର୍ବରୁ ଆଉ ସେଇଟା ଯେତେବେଳେ ଭାଙ୍ଗିଦେଲେ ଜେଲ୍ ସେ ସବୁ ଫେର ଭାଗିଗଲେ ଚାଲି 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 ମାନେ ମନୋବଳ ବିଲକୁଲ ଭାଙ୍ଗିନି ନାରାୟଣ ସିଂ ପରେ ନେବାର ବାଟ ସମାନ ତିଆରି କରୁଥିଲେ ନାରାୟଣ ସିଂ ତପୁତ୍ର ହେଇକିରି ମରବା ତାପରେ ଆମେ କେନ୍ତା କି ନେମୁ ଆର୍ ଏଇଟା ଗୋଟେ ହଉଛି ଗୋଟେ ଭିଣ୍ଟେଜ୍ ସିଚୁଏସନ୍ ଏକଦମ ଷ୍ଟ୍ରାଟେଜିକ୍ ସିଚୁଏସନ୍ ସମ୍ବଲପୁରର କାରଣ ଆପଣ ନାଗପୁରରୁ କଟକ ଗଲେ ରାୟପୁରରୁ ସମ୍ବଲପୁର ଆସିଲେ ସମ୍ବଲପୁରରୁ କଟକ ଗଲେ ଏ ବାଟେ ସବୁ ମେନ୍ ବାଟ ଯାକ ଯାକ ଏ ବାଟେ ଯାଇଛି ଏ କ୍ରସ୍ ରୋଡ଼ରୁ ଆପଣ ଯେନ୍ ବାଟେ ଯିବେ ବି ସମ୍ବଲପୁର ଦେଇକି ଯିବା ସମ୍ବଲପୁରଟାକି ସେଥିଲାଗି ସେମାନେ ବହୁତ ପ୍ରାଧାନ୍ୟ ଦେଇଥିଲେ ଏ ଅଞ୍ଚଳଟା ସମ୍ବଲପୁର ବଡ଼ମୂଳ ଘାଟିରୁ ନେଇକି ସମ୍ବଲପୁରଟାକି କାରଣ ଏଇ ନଦୀରେ ବାଣିଜ୍ୟ କାରବାର ହେଇଗଲା ରାୟପୁରରୁ ସାମାନ ଆସିକି ବଡ଼ମୂଳ ଘାଟି ବାଟେ ଏଣିକି ଯିବା କଟକରୁ ସାମାନ ଇଆଡ଼କେ ଆସିବା ତ ଏଇଟା ଗୋଟେ ଏତେ ସୁନ୍ଦର ସିଚୁଏସନ୍ଟାକି ଏଇଟାକି ମାଛଡ଼ା କାହିଁ କରିବୁ ସେଥିଲାଗି ସେମାନେ ଲାଗିଥିଲେ ଏ ଜାଗା ଟିକେ ନେବା ଲାଗି କଳେ ବଳେ କୌଶଳେ ଯେନ୍ତାକରି ବି ଆମେ ସମ୍ବଲପୁରଟା ହାସଲ କରମା ସମ୍ବଲପୁର ହାସଲ ନାଇଁ କଲେ ଆମେ ଏଇ ଆମର ଦବଦବାଟା ଏଇ ଅଞ୍ଚଳ ଉପରେ ରଖି ନାଇଁପାରୁ କିନ୍ତୁ ବହୁତ କଷ୍ଟ ହେଲା ସେମାନେ ଆମେ ମାମୁଲି ନାହିଁ ଦିଏ
ଏଇଟା ଲେଖିଛନ୍ ତତ୍କାଳୀନ ଡେପୁଟି କମିଶନର ଏ ବି କୁମ୍ଭଲେଶ ସାର୍ କୁମ୍ଭଲେ ସେ ସମୟରେ ବିଦ୍ରୋହ ପୁରା ସମ୍ପୂର୍ଣ୍ଣ ଭାବରେ ସରିଯାଇଛି ଆର୍ ବାକି କିଛି ନାହିଁ ତଥାପି ସେ ଲେଖିଛନ୍ ଚିଠିର ଦେଖ ଚିଠିର ତାରିଖଟା ମୁଁ ନେଇ ଲେଖି ଆଇ ଡୁ ନଟ୍ ୱିଶ୍ ଫର୍ ଏ ମୋମେଣ୍ଟ ଟୁ ବି କନ୍ସିଡର୍ଡ ଆନ୍ ଆଲାର୍ମିଷ୍ଟ ବଟ୍ ଦି ଲିଟିଲ୍ ଡିଷ୍ଟ୍ରିକ୍ଟ ଅଫ୍ ସମ୍ବଲପୁର ଆଇସୋଲେଟେଡ୍ ଏଜ୍ ଇଟ୍ ଇଜ୍ ଆଣ୍ଡ ସରାଉଣ୍ଡେଡ୍ ଅନ୍ ଏଭ୍ରି ସାଇଡ୍ ବାଇ ଦି ଫ୍ୟୁଟେରୀ ଚିପ୍ସ ଆଣ୍ଡ ଜମିନ୍ଦାର୍ସ ରେଣ୍ଡର୍ ଇଟ୍ ପସିବୁଲ୍ ଫର୍ ଇଭେଣ୍ଟସ୍ ଟୁ ହେପନ୍ ଦେଆର୍ ହୁଇଜ୍ କୁଡ୍ ନଟ୍ ଅକର୍ ଇନ୍ ଏନି ଅଦର୍ ପାର୍ଟ ଅଫ୍ ଇଣ୍ଡିଆ ଓ ଇଟ୍ ବିହୋଭ୍ସ ଅନ୍ ଅସ୍ ଦେଆର୍ ଫୋର୍ ଟୁ ଏନ୍ସିଓର୍ ମୋର୍ ଦେନ୍ ଏ ୟୁଜୁଆଲ୍ ଆମାଉଣ୍ଟ ଅଫ୍ କସନ୍ ଆଣ୍ଡ ଟୁ ଗାର୍ଡ ଆଗେନ୍ଷ୍ଟ ଏଭ୍ରି କଣ୍ଟିଜେନ୍ସ କେତେ ଗୁରୁତ୍ୱପୂର୍ଣ୍ଣ ଚିଠିଟି ଉଚ୍ଚ ପଦାଧିକାରୀ କିଛି ଲେଖିଛନ୍ କି ମୋତେ ଆପଣ ଆଲାର୍ମିଷ୍ଟ ନାହିଁ କହୁନ୍ ମୁଁ ଧରିକି ଏଇଟା କହୁଛି ଏଇଟା ନୁହେଁ ମୁଁ ସିଚୁଏସନ୍ଟା ଷ୍ଟଡି କରିଛନ୍ ଡେପୁଟି କଲେକ୍ଟର ସେ ଆଗର ଇତିହାସଟା ପୁରା ଷ୍ଟଡି କରିଛନ୍ ଦେଖିଛନ୍ ସରିଯାଇଛି ବିଦ୍ରୋହ ଠିକ୍ ଅଛି କିନ୍ତୁ ଆମକୁ ବହୁତ ସାବଧାନ ହେବାକୁ ପଡ଼ିବ କାରଣ ଏଡ଼େ ଗୋଟେ ଛୋଟ ଜିଲ୍ଲା ଚାରିଆଡ଼େ ଆମର ଲୋକ ଅଛନ୍ ଆମର ଲୋକ ଅଛନ୍ ଆମର ଫ୍ୟୁଡିଟର ଯାମାନେ ଯେ ଯେନ୍ମାନଙ୍କୁ ଆମେ ସନମ ଦେଇଛୁ ଯେନ୍ମାନେ ଆମର ଆଜ୍ଞା ବହ ଯେନ୍ମାନେ ଆମର ପ୍ରତି ଅନୁଗତ ସେମାନେ ଭେଟିଛନ୍ ହେନ୍ତା ଜମିନ୍ଦାର ବି ଅଛନ୍ ଯେନ୍ମାନେ ଆମର ଅନୁଗତ ସବୁଥିରେ ମଝିରେ ଗୋଟେ ଏଇଟା ଦ୍ୱୀପ ଭଳିଆ ରହିଛି ଏ ସମ୍ବଲପୁର ଜିଲ୍ଲା କିନ୍ତୁ ତଥାପି ଲିଟିଲ୍ ଡିଷ୍ଟ୍ରିକ୍ଟ ସମ୍ବଲପୁର ସବୁ ଜାଣି ଛୋଟ ଡିଷ୍ଟ୍ରିକ୍ଟଟା ଏତେ ହାହାକାର ଭାରତ ଭିତରେ ସମଗ୍ର ଦେଶରେ ଏନ୍ତା ଅଞ୍ଚଳଟେ ହିଁ ନାହିଁ ନାଇଁ ଅଞ୍ଚଳ ମାନେ ସେ କେତେଟି ଷ୍ଟଡି କରିଛନ୍ 1827 ସେ ଷ୍ଟଡି କରିକିରି ବୋଧେ ମୁଁ ଭାବୁଥିଲି ମିନିମମ୍ ପଢ଼ିଛନ୍ ଯେ ସେ ମୋହନ କୁମାରୀ ଆସିଲେ ଅପାରଗ ସରକାର ନିକଲେ ଦେବେ ସେ ମୋହନ କୁମାରୀ ନିଜେ କହିଥିଲେ ସୁରେନ୍ଦ୍ର ସାହି ଉତ୍ତରାଧିକାରୀ ହେବ କାରଣ ସେ ଯାକ ମୋହନ କୁମାରୀ ଆଉ ସ୍ୱାମୀ ମହାରାଜା ସାହି ଏମାନେ ଅପୁତ୍ରିକ ଥିଲେ ଅପୁତ୍ରିକ ଯେତେବେଳେ ଥିଲେ ତାହେଲେ ଗୋଟେ ତ ପୁଅ ଗ୍ରହଣ କରିବାକୁ ପଡ଼ବା ଏ ବଂଶର ଗୋଟେ ଦାୟ କି ହେବା ଏ ବଂଶର ହେଉଛନ୍ତି ଏ ଚୌହାନ ବଂଶର ଗୋଟେ ଦାୟ ହେଉଛନ୍ତି ତ ଏଇ ଲୋକଟା ଯଦି ଆମେ ଏଟାକେ ପୁରା ସପୋର୍ଟ ଦେବା ଇଏ ତ ବଂଶର ଲୋକ ତାହେଲେ ରହିଯିବା ରାଜ ବଂଶ ରାଜା ରାଜବଂଶଟା ରହିଯିବା ସେଇଟା ବ୍ରିଟିଶ ସରକାରକେ ଆଖିରେ କଟା ଭେଟିଗଲା ନାଇଁ ନାଇଁ ଆମେ ତ ନେବା ନାଇଁ ନାଲି ଅଞ୍ଚଳ ଚଲେଇ ନାହିଁ ଏନ୍ତା ବଡ଼ମୂଳ ଘାଟିଟାକେ ସେ ମରାଠାମାନଙ୍କର ସାଙ୍ଗେ ଚୁକ୍ତି ହେଲା ତାର ସତ୍ୟ ସେମାନେ ନାଇଁ ଛାଡ଼ିଲେ ଏଟା ଷ୍ଟ୍ରାଟେଜିକାଲି ଇମ୍ପୋର୍ଟାଣ୍ଟ ଘାଟିଟା ସେଟା ବଡ଼ ସମ୍ବଲପୁରଟା ଆମେ ଭାରତବାସୀ ଆମର ଛଣ୍ଡା ତିରଙ୍ଗା ଇ ମାଟି ବୁହି ଯାଉଛେ ଯମୁନା ଗଙ୍ଗା ହୋ ଆମେ ଭାରତବାସୀ ଆମର ଛଣ୍ଡା ତିରଙ୍ଗା ଇ ମାଟି ବୁହି ଯାଉଛେ ଯମୁନା ଗଙ୍ଗା କେତେ କେତେ ବୀର କେତେ ଯେ ଯବାନ ସହିଦ ଏଇ ଗଲେ ଇ ମାଟି ହୋ ଦିନ ସିନା ଯିବା ପାହାଚି ନା ଯିବା ନାଇଁ ଭୁଲି ହୁଏ ତ କିଛି ତାଙ୍କ ରଣକୌଶଳଟା ବଡ଼ ମଜା ରଣକୌଶଳ ଏ ଭୌଗୋଳିକ ପରିସ୍ଥିତିଟା ସମ୍ବଲପୁର ଏରିଆରେ ତାଙ୍କୁ ବହୁତ ସାହାଯ୍ୟ କରୁଛି ସେ ଖୋଜୁଥିଲେ ଯେନ୍ ବାଟ ମାନେ ମେନ୍ ବାଟ ହେଲା ସମ୍ବଲପୁରରୁ କଟକ ସମ୍ବଲପୁରରୁ ରାୟପୁର ନାଗପୁର ସମ୍ବଲପୁରରୁ କଲିକତା ଏଇ ତିନିଟା ଯଦି ବାଟ ମୁଁ ଯୋଗି ଦେଇପାରିବି କେମିତି ହିସାବଟି ତାହେଲେ ହେଇଯିବା କା ମୁଁ ତ ସିଧା ଲଢ଼େଇ ନାଇଁ କରିପାରେ ସମ୍ମୁଖ ଯୁଦ୍ଧ ମୋର ପାଖରେ ତ ସେମାନଙ୍କର ଗୋଳା ଗୋଳି ବାହାର ଦେଇତେ ପରିମାଣ ନାଇଁନ କି ଅଗ୍ନାଇ ସୈନ୍ୟ ସାମନ୍ତ ସେନାପତି ନାଇଁନ କିଏ ଓପନ୍ ବ୍ୟାଟିଂ ଫିଲ୍ଡରେ ଇଏ ଲଢ଼େଇ କରିବାର ଲାଗି ମୋର କେନ୍ ଚତୁରଙ୍ଗ ସେନା ନାଇଁନ କାଁ କରସି ମୁଁ ଇ ଜାଗାକେ ଚାହିଁକିରି କେତେ ଇଣ୍ଟେଲିଜେଣ୍ଟ ଥିଲି ମୁଁ ଭାବୁଛେ ସେ ପାହାଡ଼ ମାନେ ବାଛିଲି କେନ୍ତା ପାହାଡ଼ ହେଇଥିବା ଉଚ୍ଚା ହେଇଥିବା ଚଢ଼ି ନେଇ ହେଉଥିବା ଏକଦମ ଦୁର୍ଗମ୍ୟ ପାହାଡ଼ ଏଇଟା ମାନେ ବାଛିଲି ଝାରସୁଗୁଡ଼ା କଟକ ରୋଡ଼ରେ ବାଛିଲେ ଗୋଟିଏ ପାହାଡ଼ ଆମର ଝାରସୁଗୁଡ଼ା ରୋଡ଼ରେ ବାଛିଲେ ଗୋଟିଏ ପାହାଡ଼ ସେ ମାନେ ବାହାରିଲେ ସେ ସିଙ୍ଗଡ଼ା ଘାଟି ସେ ତିନି ଘାଟି ଉପରେ ସେ ବସେଇଦେଲେ ଗୋଟେ ଫାଲ ତ ଚଢ଼ି ନାଇଁ ପାରୁନୁ ଆରେ ଫାଲେ ସେ କାଣା କଲେ କାନ୍ଥ ମାନେ ଦେଇଦେଲେ ପଥର କାନ୍ଥ ଏବେ ବି ହେଉଛି କେତେ ଜାଗା ଦୁଇ କାନ୍ଥ ଭିତରେ ଜାଗା ହେଲା ଗୋଟେ ବି ସେ ଭେଦ କଲା ସେ ସମୟରେ ଏମାନେ କିଛି ପ୍ରସ୍ତୁତ ହେଇଯାଉଥିବେ ତାପରେ ଯଦି ଅତର୍କିତ ଆକ୍ରମଣ ବି ହେଲା ଏମାନେ ପ୍ରସ୍ତୁତ ହେଇଯିବେ କିଛି ସମୟ ପାଇଯିବେ ଫେର୍ ଆରଟା ଆଇଲା ବେଳକୁ ଏମାନେ ବିଚାର କରିବେ କେତେବେଳେ ଯା ଲଢ଼େଇ କରିପାରିବେ କେନ୍ତା କେତେ ଲଢ଼େଇ କରିପାରିବେ ଆଉ ସେନ ଖସିକିରି ଭାଗିଯିବାର ଲାଗି ବାଟ ଥିଲା ଆର୍ ଯେନ୍ ସବୁ ଆମେ ବର୍ତ୍ତମାନ କହିପାରୁନୁ ଆପଣ ଗିରିଦୁର୍ଗ ଆମର ଭଲ ଭାଷାରେ ଗିରିଦୁର୍ଗ ସବୁ ଗିରିଦୁର୍ଗରେ ସେ ଏକଦମ ଇମାନଦାର ସଚ୍ଚୋଟ ଆଉ ନିଜର ପ୍ରତି ଏକଦମ ଲୟାଲ ଥିବା ଜମିଦାରମାନଙ୍କୁ ସବୁ ରଖିଦେଲେ ସେନେ ରଖିଲେ ଇଏ ରଖିଲେ ଇଏ ଆମର ଭ୍ୟାସ ରାଜବଂଶ ଲୋକଙ୍କୁ ଯେନ୍ତା ସିଙ୍ଗଡ଼ା ଘାଟି ରଖିଲେ ଇନେ ଜଣଙ୍କୁ ରଖିଦେଲେ ସେନେ ଜଣଙ୍କୁ ରଖିଦେଲେ ଯେ ଯିଏ ବି ଆସ୍ବା ଆମେ ଖବର ପାଇପାରିବା ହେଟା ନୁହେଁ ତା ଲମ୍ବା ହାତ ବଢ଼େଇଦେଲେ ସେ ଯେନ୍
ନୂଆପଡ଼ା ଯାଏ ଜଙ୍କ ରିଭର ବୋଲି ତ ପାହାଡ଼ ଉପରେ କାଣା କହୁଛନ୍ତି ସୁନାଦୀ ପାହାଡ଼ ସୁନାବେଡ଼ା ଭ୍ୟାଲି ଉପରେ ବିଷୟ ରଖିଦେଲେ ଲୋକ ଗୋଟେ ଫିଲିପ୍ସ ଆସିଷ୍ଟାଣ୍ଟ କମିଶନର ରାୟପୁର ସେ ଆସିକି ଲେଖିଛନ୍ତି ଇନେ ଗୋଟେ ବିରାଟ ସଭ୍ୟତାଟେ ଥିଲା ନିଶ୍ଚିତ କିଛି ଦେଖିଥିବେ ସେନେ ମୁଁ ବୁଝି ନାଇଁ ପାରିଲା କାଁ ହେଲା ହଠାତ୍ ଚିନ୍ତା ସେ ସଭ୍ୟତାଟା ବୁଝିଗଲା ସେନା ସେ ସବୁ ଯେତିକି ପାହାଡ଼ ଉପରେ ସବୁ ଦୁର୍ଗ ଥିଲା ଆପଣ ଗିରି ଦୁର୍ଗ ଆଉ ସେ ଗିରି ଦୁର୍ଗର ସେ ଫାଇଦା ନେଉଥିଲେ ସେନା ବସିଥିବେ ତଳେ ଯେତେବେଳେ ବ୍ରିଟିଶ ସୈନ୍ୟ ଯାଇକି ଯାଉଛି ସେ ବଢ଼ିଆ ବଢ଼ିଆ ସିଆଲି ଲଟାମାନଙ୍କୁ ବାନ୍ଧିଥିବେ ବଢ଼ିଆ ବଢ଼ିଆ ବୋଲ୍ଡର ମାନେ କଲା କଲା କାଟିଦେବେ ସେମାନେ କଲାବେଳେ ଗଡ଼ଗଡ଼ି ଗଡ଼ଗଡ଼ି ଆସୁଛି ପୁରା ଧ ଗୋଟେ ସୈନ୍ୟବାହିନୀ ଗଲା ବରବାଦୀ ଇନ୍ତା ଲଢ଼େଇ କେତେ ଦିନ ତକ ଲଢ଼ବା ଆପଣ ଯେଉଁ ପ୍ରସଙ୍ଗଟା ଉଠେଇଥିଲେ ଇନ୍ତା ଲଢ଼େଇ କେତେ ଦିନ ତକ ଲଢ଼ବା ବ୍ରିଟିଶ ସରକାର ଧୀରେ ଧୀରେ ତା ସୈନ୍ୟ ସାମନ୍ତ ଅର୍ଗାନାଇଜେସନ୍ ଇନଫ୍ରାଷ୍ଟ୍ରକ୍ଚର ବଢ଼େଇ ଚାଲିଛି ଇତାର କମି ଚାଲିଛି ସେସବୁ ପରିସ୍ଥିତିରେ ସେ ସମର୍ପଣ କରିବା ଲାଗି ବାଧ୍ୟ ତାର ଉପାୟ କିଛି ତଥାପି ସେ ଆଉ କିଛି ବି ଲଢ଼େଇ କରିଥାନ୍ତା କିନ୍ତୁ ସେଇଟା କହିଲି ମୁଁ ଆପଣଙ୍କୁ ଏ ଯେତେ ଆମର ଡେପୁଟି କଲେକ୍ଟର ହେଇକି ଆସିଛନ୍ ମୋର ବ୍ୟକ୍ତିଗତ ମତ ଏଇଟା ଇମ୍ପେ ସାହେବ ଯେନ୍ ଉଡ଼େନ୍ସ ଦେଖେଇଛନ୍ ଅନ୍ୟମାନେ ବୋଧେ ନାହିଁ ଦେଖିଲେ କହିଲେ ନାହିଁ ଏ ଲଢ଼େଇଟା ଦୁଇ ଆଡ଼ୁ ଆମର ବି ଯାଉଛି ତାଙ୍କର ବି ଯାଉଛି ଲେଟେଷ୍ଟ ପୁଟ୍ ଆଣ୍ଡ ଏଣ୍ଡ ଟୁ ଇଟ୍ ହେବେ ଜେଣ୍ଟଲମ୍ୟାନ୍ ସେଟିମେଣ୍ଟ ଏ ଲୋକଟା ଇଏ ନୁହେଁ ସେ ଖରାପ ଲୋକଟି ନୁହେଁ ସେ ପରିସ୍ଥିତି ଚାପରେ ପଡ଼ିକି ତା ତ କଥା ଶୁଣିଲନି ତା ଯେନ୍ ନ୍ୟାଯ୍ୟ ଦାବିଟା ଥିଲା ତାହାକେ ନାଇଁ ଦେଲ ତୁମେ ତାର ପରେ ତାର ଉପରେ ଅତ୍ୟାଚାର କରିବ ନାହିଁ ଟିକେ ବନ୍ଦ କରିଦେବ ସେ ଯାହା କରିଛି କରିଛି କିନ୍ତୁ ତାର ହକଦାର ସେ ସମ୍ବଲପୁର ରାଜ୍ୟ ପାଇବା ଲାଗି ଆର୍ ଆମେ ସମ୍ବଲପୁର ଦେବା ଲାଗି ପ୍ରସ୍ତୁତ ନୁହେଁ ସେ ଭିତରେ ଗୋଟେ ଆମେ କମ୍ପ୍ରମାଇଜ୍ କରିଦେବୁ ସେଥିପାଇଁ ହେଇଛି ଯେତିକି ଜମିନ୍ଦାର ଥିଲେ ଜମିନ୍ଦାରମାନଙ୍କର ବି କୁର୍ବାନୀ କମ୍ ନୁହେଁ ଯଥେଷ୍ଟ ଦେଇଛ ମୁଁ ଗୋଟେ କଥା ବୁଝି ନାଇଁ ପାର୍ବା ଏତାର ଉପରେ ବହୁତ ଗବେଷଣା କଲା ପରେ ବି ଯେ କେନ୍ତାକିରି ଏମାନଙ୍କୁ ବାନ୍ଧି ରଖିଥିଲେ ଏତିକି ଦିନ ପର୍ଯ୍ୟନ୍ତ ରହିଛି ମାନେ ଏ ଉତ୍ତମ ସଂଗଠକ ମାନେ ସଂଗଠନର ମାନ ନୁହେଁ ସେ ଇନୁ ଦୌଡ଼ୁଥିବା ସେନୁ ଦୌଡ଼ୁଥିବା ଗୋଟେ ଜାଗାରେ ବସିକିରି ସଂଗଠନ କଲାବେଳେକି ବା ଗୋଟେ ଦୁଇଟା ତିନିଟା ଜାଗା ବୁଲିକିରି ଏ କାହିଁ ଯିବାର ପ୍ରମାଣ ବିଶେଷ ନାହିଁ ମିଳିବାରକେ ହେ କି ଯାଇଥିଲେ ମାରାଗୁଡ଼ା ଲୁକିଥିଲେ ବୋଲି ଏହା କହିସନ୍ ବାକି କାହିଁ କାହିଁ ଯାଇଥିଲେ ତ ଆମେ ଖବର ନାଇଁ ପାଇବାର କି ରେକର୍ଡ଼ ନାହିଁ ତା ଦ୍ୱିତୀୟ ଆଉ ଗୋଟେ ବଡ଼ ଆମର ସମସ୍ୟା ହେଉଛି ଏଇ ସମୟର କୌଣସି ଲୋକ ଆମର ଏ ଅଞ୍ଚଳର ଖାଲି ମୁଁ ଶୁଣିଛି ଲୋକନାଥ ପଣ୍ଡାଙ୍କର ଚିଠି ଗୋଟେ କାଣା ଲେଖିଥିଲେ ସେନୁ ଆଶୀର୍ଗୋଟି ଯେ ତାଙ୍କର ଘର ଲୋକେ ଯେହେତୁ ସେମାନେ ଶିକ୍ଷିତ ପରିବାର ରଖିଛନ୍ ବାକି କାହାରି ଘରେ କିଛି ବି ରେକର୍ଡ଼ ନାହିଁ କିଛି କିଛି ଓରାଲ ଟ୍ରେଡିସନ୍ ଘ୍ୟାସ୍ ଏରିଆରେ ଅଛି ଘ୍ୟାସ୍ ଜମିଦାର ଫ୍ୟାମିଲିର କି ପାର୍ଟିସିପେସନ୍ ନେଇକରି ଭାଗ ଦେବା ନେଇକରି କିଛି ଅଛି ବାକି ଅନ୍ୟମାନଙ୍କର ପାଖରେ କିଛି ନାହିଁ ଆମର କେନ୍ସି ଇଣ୍ଡିଆନ୍ ସୋଲଜର୍ର ଗୋଟେ ଲେଖା ଟିକି କି କେନ୍ସି ବି ଆମର ସେ ତତ୍କାଳୀନ ଲୋକଙ୍କର କି ତାର ପରପର ଲୋକଙ୍କ ଜନ୍ମେଣ୍ଟ ଆସିଲେ ଆପଣଙ୍କର ଗଙ୍ଗାଧର ମେହେର କହୁନ୍ ଫକୀର ମୋହନ ସେନାପତି କହୁନ୍ ଏ ମାନେ ଏମାନେ ବି କିଛି କିଛି ନାହିଁ ଲେଖି ଅନ୍ତତଃ ଆମେ ବି ତାହାକେ ସୋର୍ସ ବୋଲି କିଛି ନାହିଁ ମିଳିବାନୁ ଆମେ ତାହାକେ ସୋର୍ସ ବୋଲି ଦେଖା ଦେଖି କଲା ପରେ ତାକେ ସୋର୍ସ ଲାଗି ସେ ଯୋଗ୍ୟତା ଅଛେ କି ନାହିଁ ସେ ମେଟେରିଆଲ୍ର ଆମେ ତାହାକେ ଗ୍ରହଣ କରିଥାନ୍ତୁ କାହାରି ନା କିଛି ଲେଖା ନାହିଁ ତ ଆମେ ଯେନ୍ଟା ଦେଖୁଛୁ ଗୋଟିଏ ଆଖିରେ ଦେଖୁଛୁ ଏକ ଦେଶ ଦର୍ଶୀ ଆମେ ବ୍ରିଟିଶ ସୋଲଜର ଯାହା ଲେଖିଛି ବ୍ରିଟିଶ ଅଫିସର ଯାହା ଲେଖିଛି ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଯାହା କହିଛି ଖୁବ ଭରପୁର ବୋଲିକିରି ମୁଁ ସବୁ ସଭା ସମିତିରେ ଶୁଣୁଛେ ଏଇନେ ଆପଣ ଓଡ଼ିଶା ଷ୍ଟେଟ୍ ଆର୍କାଇଭ୍ସରେ ଅଛି ନ୍ୟାସନାଲ୍ ଆର୍କାଇଭ୍ସରେ ଅଛି ଲଣ୍ଡନ ଆର୍କାଇଭ୍ସରେ ଅଛି ନାଗପୁର ଆର୍କାଇଭ୍ସରେ ଅଛି ସବୁଆଡ଼େ ସବୁ ଆର୍କାଇଭ୍ସରେ ଅଛି ଆମେ ତ କେତେବେଳେ ସାଉଥ୍ ୱେଷ୍ଟ ଫ୍ରଣ୍ଟିୟର ଏଜେନ୍ସିରେ ଥିଲୁ ସେନୁ ବଙ୍ଗକେ ଆସିଲା ବଙ୍ଗରୁ ଫେର ଗଲା ସେଣ୍ଟ୍ରାଲ୍ ପ୍ରୋଭିନ୍ସକେ ଫେର୍ ସେଣ୍ଟ୍ରାଲ୍ ପ୍ରୋଭିନ୍ସରୁ ବଙ୍ଗ ଫେର୍ ବଙ୍ଗରୁ ଓଡ଼ିଶା ବିହାର ଏ ସବୁଆଡ଼େ ରେକର୍ଡ଼ ମାନେ ଭରି ରହିଛି ଯଦି ସବୁ ରେକର୍ଡ଼ ରହିପାରିଲା 1857 କିଛିଟା ବି ଆମର ଯଦି ନାଇଁ ମିଳିଲା କିଛି ନାଇଁ ମିଳିବ ସେଥିଲାଗି ଏ ଭିତରେ ପଶ୍ପାଟା ବଡ଼ା ଦୁର୍ଗମ ହେଇଯାଉଛି ଆମେ ଯେତେ ଲେଖିଲେ ବି ମୋତେ ତ ଗାଇବା ଲାଗ୍ସି ଯେ ଆମେ ସେ ସମାନ ସମାନ ଜିନିଷ ମାନେ ରିପିଟ୍ କରୁଛୁ ଆମେ ଅରିଜିନାଲ୍ ସୋର୍ସ କିଛି ଆଉ କିଛି ଆମକୁ ଦରକାର ଆମକୁ ସେ ସୋର୍ସର ଆମର ସୋର୍ସ ନାହିଁ ଇତିହାସ ଲେଖିନାହିଁ ନାମୁଲାମ ଲିଖ୍ୟତ ହେଇକି ବିନା ସୋର୍ସରେ କିଛି କିଛି ଲେଖିନାହିଁ ଆପଣ ଯାହା ଲେଖିବେ ସେଟା ଆନୁମାନିକ ବହୁତ ଲେଖା ହେଉଛି ଆର ବର୍ତ୍ତମାନ ଗୋଟେ କିନ୍ତୁ ଗୋଟେ ଆନନ୍ଦର ବିଷୟଟେ ହେଲା ଯେ ବର୍ତ୍ତମାନ ସୁରେନ୍ଦ୍ର ସାଏ ଉପରେ ପ୍ରଥମରେ ଯେତେବେଳେ ଆରମ୍ଭ କଲେ ସ୍ୱପ୍ନେଶ୍ୱର ଦାସ ଜାତୀୟ ବୀର ସୁରେନ୍ଦ୍ର ସାଏ ଲୋକେ ବୋଇଲେ ସୁରେନ୍ଦ୍ର ସାଏଟା କିଏ ଲୋକଙ୍କର ଧାରଣା ନାହିଁ କି ସେ ସମୟରେ ତ କୌଣସି ଖବରକାଗଜ ନାହିଁଥାଇ ଟିଭି ନାହିଁଥାଇ ଆଉ କିଛି ନାହିଁଥାଇ ଯେ ଲୋକେ ଶୁଣିବେ ଏଟା କାମ ତୁମେ କରୁଛ ବାବୁ
କାଣ ପାଇବ ହେଟା ତ ଏନ୍ତା ଲୋକ ଥିଲା ସେ ଗଣମାରୁଡ଼ିଟା କରିଥିଲା ସେଇଟା କରିଥିଲା ସେ ଯାହା ତାର ବାପା ନୁ ଶୁଣିଥିଲା ତାର ବାପା ନୁ ଯାହା ଶୁଣିଥିଲା ଏଇଟାକି ନେଇକି ସେମାନେ ଚଲୁଥିଲେ ଏଇ ଧାରଣା ଆମର ବର୍ତ୍ତମାନ ପରିବର୍ତ୍ତନ କରିବାର ଦରକାର ଆଉ ସୋର୍ସ ଯେତିକି ଅଛି ଆମେ ବାହାର କରିବାର ଦରକାର ତୃତୀୟ ଇମ୍ପୋର୍ଟାଣ୍ଟ ଜିନିଷଟା ହେଲା ସ୍ୱପ୍ନେଶ୍ୱର ଦାସଙ୍କ ପରେ ଆଉ କିଏ କିଏ ଲେଖିଲେ କହୁଥିଲି ସ୍ୱପ୍ନେଶ୍ୱର ଦାସ ଲେଖିଲେ ତାଙ୍କର ପରେ ତାଙ୍କର ସୁଯୋଗ୍ୟ ପୁତ୍ର ଅନିରୁଦ୍ଧ ଦାସ ସେ ହେଲେ ସେକ୍ରେଟେରୀ ବୋର୍ଡ ଅଫ୍ ରେଭିନ୍ୟୁର ତାଙ୍କୁ ବି ଶିବରାମନ ସାହେବ ଯିଏକି ମେମ୍ବର ଥିଲେ ସେ ପୁରା କେତେ ଦିନ ଛାଡ଼ିଦେଲେ ବର୍ଷେ ଜାତୀୟ ଲାଇଫ୍ ବହୁତ ରେକର୍ଡ ଅଛି ବାବୁ ସବୁ ଯଦି ସଂଖଲିକି ଲେଖିଥିବ ଗୋଟେ ବହି ହେଇଯିବ ଲାଇଫ୍ ଅଫ୍ ସୁରେନ୍ଦ୍ର ସାହେବ ଲେଖିଲେ ତାପରେ ଲେଖିଲେ ନବୀନ କୁମାର ସାହୁ ବୀର ସୁରେନ୍ଦ୍ର ସାହେବ ଏ ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ତରଫରୁ ତାପରେ ଲେଖିଲେ ନବୀନ କୁମାର ସାହୁ ବହି ହିସାବରେ ବହି ତାପରେ ଦୀପକ ପଣ୍ଡା ଗୋଟେ ଲେଖିଲେ କ୍ୟାପ୍ଟେନ୍ ମିଶ୍ର ହଁ ଲେଖିଲେ ତାପରେ କ୍ୟାପ୍ଟେନ୍ ରାଧାକାନ୍ତ ମିଶ୍ର ଲେଖିଲେ ସୁରେନ୍ଦ୍ର ସାହେବ ପାୟୋନିୟର୍ ଅଫ୍ ଏ କମ୍ପ୍ଲିଟ୍ ରେଭଲ୍ୟୁସନ୍ ତାପରେ ଫେର୍ ଏବେ ଉଦ୍ଘାଟନ ହେଲା ଦୀପକ ପଣ୍ଡାର ସୁରେନ୍ଦ୍ର ସାହେବ ତ ଲେଖା ଚାଲିଛି ଆମେ ଭାରତବାସୀ ଆମର ଛଣ୍ଡା ତିରଙ୍ଗା ଇ ମାଟି ବୁହି ଯାଉଛେ ଯମୁନା ଗଙ୍ଗା ଆମେ ଭାରତବାସୀ ଆମର ଛଣ୍ଡା ତ୍ରିରଙ୍ଗା ଇ ମାଟି ବୁହି ଯାଉଛେ ଯମୁନା ଗଙ୍ଗା କେତେ କେତେ ବୀର କେତେ ଯେ ଯବାନ ଶହୀଦ ହେଇଗଲେ ଇ ମାଟି ଓ ଦିନ ସିନା ଯିବା ପାହାଚି ନା ଯିବା ନାଇ ଭୁଲି ହୁଏ ତ କିଛି ସୁରେନ୍ଦ୍ର ସାହେଙ୍କ ନାଁରେ ଆମେ ବହୁତ ଗୁଡ଼ାଏ ଜିନିଷ ନାମି ଥିଲୁ ସୁରେନ୍ଦ୍ର ସାହେ ତ ମାର୍ଗ ଥିଲା ସୁରେନ୍ଦ୍ର ସାହେ ନଗର ଅଛି ଭୁବନେଶ୍ୱରରେ ଅଛି ବରଗଡ଼ରେ ଅଛି ଏସବୁ ଜାଗାରେ ଅଛି ସୁରେନ୍ଦ୍ର ସାହେ ନାଁରେ ତ ଆମର ମେଡ଼ିକାଲ କଲେଜଟା ରହିଲା ଏଇଟା ବହୁତ ଆନନ୍ଦର କଥା କିନ୍ତୁ ସୁରେନ୍ଦ୍ର ସାହେଙ୍କ ଷ୍ଟାଚ୍ୟୁଟେ ପାର୍ଲିଆମେଣ୍ଟରେ ରହି ନାଇଁ ପାରିଲା ବୋଲି କୁହାଯାଏ ବିଧାନସଭା ଭିତରେ ବି ରହିବାର କଥା ଓଡ଼ିଶା ଆଉ ସୁରେନ୍ଦ୍ର ସାହେ ବାହାରକେ କେମିତି ଯିବେ ଆଉ ବାହାର ଲୋକ କେମିତି ଜାଣିବେ ଏ ଭୂମିକାଟା ଗୋଟେ ହିଣ୍ଟରଲ୍ୟାଣ୍ଡ ଏରିଆରେ ଅନ୍ଅର୍ଗାନାଇଜ୍ଡ ଅନ୍ଏଡେଡ୍ ପୁଅର୍ ଇଲିଟେରେଟ୍ ଡାଉନ୍ଟ୍ରନ୍ ଏଇ ଲୋକମାନେ ବି ବିପ୍ଳବ ଧ୍ୱଜା ଧରିକି ରହିଲେ 15 ବର୍ଷ ପୃଥିବୀ ଭାରତର ସବୁଆଡ଼ୁ ସହିଗଲା କିନ୍ତୁ ଏଇ ଅଞ୍ଚଳରେ ଲାଗି ରହିଲା କମଲ ସିଂ ତ ବୋଇଲେ ମୁଁ ବିଲକୁଲ ନାଇଁ କରେ ମୁଁ ବିଲକୁଲ ଆତ୍ମସ ବଡ଼ା କଷ୍ଟେ ତାଙ୍କୁ ସେ ସାରେଙ୍ଗଡ଼ ରାଜା ଭିତରେ କଲା ତାକୁ ପଠାଇଲେ ସେ ବି ମଲେ ସେ ଆସିଡ଼ ତ ସେ ଆସିଡ଼ ଆସିଡ଼ଗଡ଼ ଜେଲ୍ଟା ସେନେ ସୁରେନ୍ଦ୍ର ସାହେ ମଲେ ଯୁଡ଼େ ଭାଇ ମଲେ କମଲ ସିଂ ମଲେ ଆର୍ କେତେ ଲୋକ ମରିଯାଉଛନ୍ତି ଲୋକନାଥ ପଣ୍ଡା ମଲେ ଏତିକି ସତ୍ତ୍ୱେ ବି ଏଇଟା କାହିଁକି ଇତିହାସରେ ନାଇଁ ଦିଆଯିବାକେ ଏଇଟା ଯେନ୍ ମାଇ ଫିଲ୍ ଏ ଆମର ଯେନ୍ ଫ୍ରିଡ଼ମ୍ ଷ୍ଟ୍ରଗଲ୍ର ମେନ୍ ଷ୍ଟଡିଜ୍ରୁ ଏଇଟା ଇଟା ଯେନ୍ ସାଇଡ଼୍ ଲାଇଟ୍ ତ କେମିତି ତାକେ ଆଣମା ବର୍ତ୍ତମାନ ଆମେ ଆଣମା ଯେତିକି ବହି ଲେଖୁଛୁ କିନ୍ତୁ ଫର୍ଦର୍ ରିସର୍ଚ୍ଚ ନୂଆ ସୋର୍ସ ଆମେ କାଣ ଜାଣିଛୁ ସବୁ ରିସୋର୍ସମାନଙ୍କୁ ଘାଟମା ମୁଁ ତ ମୋର ତ ବିଶ୍ୱାସ ଲୋକଙ୍କ ଅନ୍ତତଃ ଓରାଲ୍ ଟ୍ରେଡିସନ୍ କିଛି ରହିବାର କଥା ତ ଓରାଲ୍ ଟ୍ରେଡିସନ୍ ବି କେମିତି ଲୋପ ପାଇଗଲା ଯଦି ଘ୍ୟାସ୍ରେ କେତେ କେତେ ଗୀତ ଅଛି ଗୀତ ଅଛେ କେତେ ଛବିଲ ସାହେକେ ବାଜେ ନାଇଁ ଘ୍ୟାସ୍ରେ ଘ୍ୟାସ୍ରେ ଅଛେ କେତେ କେତେ ଆପଣ ଗଣି ନାଇଁ ପାରୁନ୍ ଓରାଲ୍ ଟ୍ରେଡିସନ୍ କିନ୍ତୁ ତା ଘରେ ନାହିଁ ତା ଘରେ ଗଲା ପଚାରିଲେ କାଁ କାଣ କାଣ ଜାଣିଛ କିଛି ନାହିଁ କାହିଁ ଖଣ୍ଡା ତୋରଲ୍ କେତେ ହଁ ଲୋକମାନଙ୍କର ଭିତରେ ଅଛେ ଲୋକ କଥା କେନ୍ତାକରି ବାହାରେ ମୋର ଏଟା କଥା ଆଉ ବର୍ତ୍ତମାନ ତ ଆମେ ଏଇଟା ରଖି ନାଇଁ ପାରିବାର ଜମାନାରେ କେଉଁଠି ଜିନିଷ ସବାଲଟ୍ରନ୍ ହିଷ୍ଟ୍ରି ବୋଲସନ୍ ସାର୍ ସବାଲଟ୍ରନ୍ ହିଷ୍ଟ୍ରି ସବାଲଟ୍ରନ୍ ହିଷ୍ଟ୍ରି ଆର୍ କାଁ ହିଷ୍ଟ୍ରି ହେବା ମୁଁ ଭାବୁଛି ଏଇଟା ତ ଏକଦମ ଏଲିଟ୍ ହିଷ୍ଟ୍ରି ସବାଲ ଏଲିଟ୍ ହିଷ୍ଟ୍ରି ତ ସବୁ ଅଛି ବର୍ତ୍ତମାନ ମୋର ସମସ୍ୟାଟା ହେଲା କି ତାଙ୍କୁ ଆମେ ପଠାମା କେନ୍ତିକରି ବାହାରିବି ଯେନ୍ ଦରଜାଟା ଭୀମା ବହି ନାଇଁ ପାଇଥିଲି ଭୀମା ବହି ପରେ ପାଇଗଲି କାରଣ ଫରେନ୍ ଅଥର ମାନେ ଆସିଲେ ଲେଖିଲେ ୟୁଏନ୍ଓରେ ତାଙ୍କର ମୋ ଜୀବନ ପଛେ ନର୍କ ପଡ଼ିଥାଉ ଶୁଣୁଛି ମୁଁ ଜଗତ ଉଦ୍ଧାର ହଉ ସେନ୍ତା ସୁରେନ୍ଦ୍ର ସାହେଙ୍କର ବି ବୀରତ୍ୱ ଆଉ ଏଥିରେ କୌଣସି ଦୁର୍ବୃତ୍ତି ନାହିଁ ଯେ ସୁରେନ୍ଦ୍ର ସାହେ ପ୍ରକୃତରେ ଚୌହାନ ବୀର ମୋର ସମ୍ବଲପୁର ଇଂରେଜ ମାନେ ମୋତେ ପେଜ କରିକିରି ହସୁର ଖଣ୍ଡ ଚେଲ୍ଥି ପରିଦେଲେ ମା ଯେ ମା ମୋର ମୋର ଚମଡ଼ା ରହେ ସିନା ଫୁଟେଇ ଦେଲେ ମା ହେଲେ ହେଲେ ମୋର ମନ ରହେ ଥି ଆଜ ତତେ ବି ଦେଖିପାରୁଛେ ମା ତୁଇ ବଢ଼େ କୁଲଗୁଲା ଦିଅଛୁ ମା କି
ते स्वाधीन नहीं करी परे मा, नहीं करी परे हे जन्मे जन्मे सुंदर साए तोर सेवा नहीं करी परे मा, माफ कर दबू मा, माफ कर दबू मा, मुई तोर सेवा नहीं करी पल्ली मा, मुई तोर सेवा नहीं करी पल्ली। हे मोर संबलपुर वासी, मुई मुई तो मोर माँ के मुकलाबल लगी इस संग्राम कली। अजी अजी तुमको मन को मुई आह्वान करू छे, असो एक हो, अमर अमर देश के हमें आहुरी अक्के नमा। इटा इटा अमर उलगुलान हो, उलगुलान उलगुलान।